ଏବେ ଆପଣଙ୍କର ଏୟାରପୋର୍ଟର ଏକ୍ସପାନସନ୍ ହେବା ଦରକାର ଅଛି, କାହିଁକିନା ବର୍ତ୍ତମାନ ସୁଦ୍ଧା 9ଟା 10ଟା ଡେଷ୍ଟିନେସନ୍କୁ ଆପଣଙ୍କର ଫ୍ଲାଇଟ୍ ଫ୍ଲାଇଂ କରିବା ଆରମ୍ଭ କଲାଣି। 2 ଜଣ ଅପରେଟର୍ ହିଁ ବର୍ତ୍ତମାନ କାମ କରୁଛନ୍ତି, ଆପଣଙ୍କର ସ୍ପାଇସ୍ ଜେଟ୍ ଏବଂ ଏଲାଇନ୍ସ ଏୟାର, କିନ୍ତୁ ଇଣ୍ଡିଗୋ ବାଲା ବି ଆସିକରି ଦେଖିକରି ତାଙ୍କର ସର୍ଭେ କରିକି ଯାଇସାରିଛନ୍ତି। ତ ବର୍ତ୍ତମାନ ଏଠି ଅପରେଟର୍ ବଢ଼ିବ, ସ୍ୱାଭାବିକ ହେ ଏଇଟା ପଶ୍ଚିମ ଓଡ଼ିଶାର ଏୟାରପୋର୍ଟ ଏବଂ ବଡ଼ ଷ୍ଟ୍ରାଟେଜିକ୍ ଲୋକେସନ୍ରେ ଥିବା ହେତୁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ବି ଲୋକମାନେ ତାର ଉପରେ ଡିପେଣ୍ଡ କରୁଛନ୍ତି, ତ ସେଥିପାଇଁ ବଢ଼ିବ। ତାର ସଙ୍ଗେ ସଙ୍ଗେ ଆପଣଙ୍କ ରାଜ୍ୟ ସରକାର 3ଟା ଏୟାରପୋର୍ଟ ଓଡ଼ିଶାର ନାଇଟ୍ ଲ୍ୟାଣ୍ଡିଂ ପାଇଁ ବୋଲିକରି ଡିମାଣ୍ଡ କରିଛନ୍ତି, ଯେଉଁଟାକି ରାଉରକେଲା, ଆପଣଙ୍କର ଜୟପୁର ଏବଂ ଉତ୍କେଲା। ତାର ପାଇଁ ବୋଲି ମଧ୍ୟ ମୁଁ ବ୍ୟକ୍ତିଗତ ଚିଠି ବି ଲେଖିଛି ହରଦୀପ ପୁରୀକୁ, ଆଉ ସେଥିରେ ନାଇଟ୍ ଲ୍ୟାଣ୍ଡିଂ ଦେଇକରି ଉଡ଼ାନରେ ଛୋଟ ଫ୍ଲାଇଟ୍ ଯେଉଁଟା କନେକ୍ଟ କରିବା କଥା ତାର ପାଇଁ ବୋଲିକରି ଯୋଜନା କରାଯାଉ। ଆପଣଙ୍କର କନେକ୍ଟିଭିଟି ବଢ଼ିଲେ ଇଣ୍ଡଷ୍ଟ୍ରି ଆସିବ, ଆପଣଙ୍କର ବିଭିନ୍ନ ପ୍ରକାର ଇନଭେଷ୍ଟମେଣ୍ଟ ଆସିବ, ଆଉ ବିଭିନ୍ନ ପ୍ରକାର ଡେଭଲପମେଣ୍ଟାଲ ଆକ୍ଟିଭିଟି ଆସିବ। 1998 ମସିହାରେ ମୁଁ ଯେତେବେଳେ MP ହେଇକରି ଗଲି, ଫାର୍ଷ୍ଟ ପାର୍ଲାମେଣ୍ଟ କ୍ୱେଶ୍ଚିନ୍ ମୁଁ ଝାରସୁଗୁଡ଼ା ଏୟାରପୋର୍ଟ ବାବଦରେ ସେ ସମୟରେ କରିଥିଲି, ଏବଂ ଧୀରେ ଧୀରେ ସେଇଟା ଆସି ଆସିକରି ଫାଇନାଲି ନରେନ୍ଦ୍ର ମୋଦିଜୀ ଏଇଟାକୁ ଇନାଗୁରେଟ୍ କଲେ ଏବଂ ଏଇଟା ଚାଲିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଇନିସିଆଲ ଷ୍ଟେଜ୍ରେ ତ ଠିକ୍ ଲାଗୁଥିଲା ବୋଧେ ଯଥେଷ୍ଟ ବୋଲିକରି, କିନ୍ତୁ ଏବେ ଏ ଏୟାରପୋର୍ଟର ବି ଏକ୍ସପାନସନ୍ ହେବା ଦରକାର। ଆପଣଙ୍କର ଆପ୍ରୋନ୍ ଯେଉଁଟାକି ପାର୍କିଂ ବେ ବଢ଼ିବା ଦରକାର ଅଛି, ଆପଣଙ୍କର ଟ୍ୟାକ୍ସି ୱେ ମଧ୍ୟ ବଢ଼ିବା ଦରକାର ଅଛି। ଏଗୁଡ଼ା ପାଇଁ ବୋଲି ଧୀରେ ଧୀରେ କାମ କରାଯିବ, ଯେମିତି କାର୍ଗୋ ପାଇଁ ବି କଥାବାର୍ତ୍ତା କରୁଛନ୍ତି, ଯେମିତି ଧୀରେ ଧୀରେ ଆପଣଙ୍କର ଲୋଡ଼୍ ବଢ଼ିବ, ପାସେଞ୍ଜର ମାନେକୁ ଏସେସମେଣ୍ଟ କରିକିରି ଅପରେଟର ମାନେ ଫେର୍ ଆସିବେ।